ମୁଁ ତାଙ୍କୁ କେମିତି ମନା କରିବି? ତାର ଇଂଲିଶ ହେଉଛି ହାଉ କ୍ୟାନ୍ ଆଇ ସେ नो ଟୁ ହିମ୍। ହାଉ କ୍ୟାନ୍ ଆଇ ସେ नो ଟୁ ହିମ୍। ମୁଁ ଜାଣିପାରୁନାହିଁ। ଆଇ କ୍ୟାନ୍ ନଟ୍ ଅଣ୍ଡରଷ୍ଟାଣ୍ଡ। ଆଇ କ୍ୟାନ୍ ନଟ୍ ଅଣ୍ଡରଷ୍ଟାଣ୍ଡ। ତମେ କାଲିକି କ'ଣ ପାଇଁ ଆସିନଥିଲ? ହ୍ୱାଇ ଡିଡ୍ ନଟ୍ ୟୁ କମ୍ ୟେଷ୍ଟରଡେ? ହ୍ୱାଇ ଡିଡ୍ ନଟ୍ ୟୁ କମ୍ ୟେଷ୍ଟରଡେ? ମୁଁ ତାର କାରଣ ଜାଣିପାରେ କି? କ୍ୟାନ୍ ଆଇ ନୋ ଦ୍ୟାଟ୍ ରିଜନ୍? କ୍ୟାନ୍ ଆଇ ନୋ ଦ୍ୟାଟ୍ ରିଜନ୍? ମୁଁ ଏହା କରିପାରିବି ନାହିଁ। ଆଇ କ୍ୟାନ୍ ନଟ୍ ଡୁ ଦିସ୍। ଆଇ କ୍ୟାନ୍ ନଟ୍ ଡୁ ଦିସ୍। ସେଥିପାଇଁ ମୁଁ ଏଥିରୁ ଓହରି ଯାଉଛି। ଦ୍ୟାଟ୍ସ ହ୍ୱାଇ ଆଇ ଏମ୍ ଆଉଟ୍ ଅଫ୍ ଇଟ୍। ଦ୍ୟାଟ୍ସ ହ୍ୱାଇ ଆଇ ଏମ୍ ଆଉଟ୍ ଅଫ୍ ଇଟ୍। ମୁଁ ତାଙ୍କୁ ଭଲ ଭାବେ ଜାଣେ। ଆଇ ନୋ ହାର୍ ଭେରି ୱେଲ୍। ଆଇ ନୋ ହାର୍ ଭେରି ୱେଲ୍। ମୁଁ ତାଙ୍କୁ କହିପାରିବି। ଆଇ କ୍ୟାନ୍ ଟେଲ୍ ଟୁ ହାର୍। ଆଇ କ୍ୟାନ୍ ଟେଲ୍ ଟୁ ହାର୍। ସେଠାରେ କେହି ଅଛ କି? ସେଠାରେ କେହି ଅଛ କି? ଇଜ୍ ଏନିୱାନ୍ ଦେୟାର? ଇଜ୍ ଏନିୱାନ୍ ଦେୟାର? ମୋତେ ଜୋରରେ ଜବାବ ଦିଅ। ଆନ୍ସର୍ ମି ଲାଉଡଲି। ଆନ୍ସର୍ ମି ଲାଉଡଲି।